ପରିଚୟ ରବକିଶୋର ସାହୁ, ମୁଁ ଜୋନାଲ ସେକ୍ରେଟାରୀ ଅଛି। କ'ଣ କହିବେ ଆପଣ ଯେଉଁ ଦୁଇ ଦିନ ଯେଉଁ ଡାକରା ଦିଆଯାଇଛି ବନ୍ଦ ଡାକରା ବ୍ୟାଙ୍କ ବନ୍ଦ କ'ଣ? ଆମେ ଏଇ ବନ୍ଦ ଡାକରା ଦେଇଛୁ, ସରକାର ଯେଉଁ ତାଙ୍କର ଗୋଟେ ବିଲ୍ ଆଣିବାକୁ ଯାଉଛନ୍ତି ଇଣ୍ଟରସେସନରେ, ଯେ ବ୍ୟାଙ୍କକୁ ସବୁ ଘରୋଇକରଣ କରାଯିବ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ୟୁଏଫ୍ୟୁ ଅଣ୍ଡରରେ ଆମେ 9ଟା ସଂଗଠନ ମିଶିକି ଆକୁ ସ୍ୱର ଉତ୍ତୋଳନ କରିଛୁ। ପ୍ରାୟ 10 ଲକ୍ଷ ଏମ୍ପ୍ଲୟ ଏଥିରେ ସାମିଲ ଅଛନ୍ତି। ଆଉ ଗୋଟେ ଜିନିଷ ହେଉଛି, କାଲି ମଧ୍ୟ ପ୍ରେସ୍ ମିଟ୍ରେ ମଧ୍ୟ ଫୋରମ୍ ପକ୍ଷରୁ ସୂଚନା ଦିଆଯାଇଥିଲା, ଆପଣ ଭାବୁନାହାନ୍ତି ଯେ ଏଇ ଯେଉଁ ଆପଣ ଯେଉଁ ଘରୋଇକରଣକୁ ଯେଉଁ କରାଯାଉଛି, ସରକାର ଯେତେବେଳେ ଗ୍ରହଣ କରୁନାହାନ୍ତି, ଆପଣ କ'ଣ କରିବେ? ସରକାରକୁ ଆମେ କହୁଛୁ ସେ ବନ୍ଦ କରନ୍ତୁ, ତେଣୁ ଏଇଟା ଜନସାଧାରଣଙ୍କ ବ୍ୟାଙ୍କ, ଜନସାଧାରଣ ହେଇକି ରହୁ। ଯେତେବେଳେ ଏଇଟା ଏ ସରକାର ଯେଉଁ କ୍ୟାପିଟାଲିଷ୍ଟ ସରକାର, ଇଏ ଚାହୁଁଛନ୍ତି ଯେଉଁମାନେ କର୍ପୋରେସନ ଋଣ ଖିଲାପ କରି ତାଙ୍କରି ହାତକୁ ଏ ବ୍ୟାଙ୍କକୁ ଟେକି ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଇଟା ସରକାର ଭାବିବା ଦରକାର, ଆଉ ଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ନହେଲେ ଆଗରେ ଆହୁରି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଏଇ ଯେଉଁ ଦୁଇ ଦିନ ଯେଉଁ କାର୍ଯ୍ୟକ୍ରମ, ଆପଣ କ'ଣ କରିବେ? ଖାଲି ବ୍ୟାଙ୍କ ବନ୍ଦ ରହିବ ନା ଆଉ ଅନ୍ୟାନ୍ୟ କିଛି? ନାଇଁ, ଆମର ସବୁ ସୋସିଆଲ ମିଡ଼ିଆରେ ଚାଲିଛି ଆକ୍ଟିଭିଟି, ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜାଗ୍ରତ କରାହେଉଛି, ସମସ୍ତେ ଜାଗ୍ରତ ରୁହନ୍ତୁ, ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାନ୍ତୁ, ସରକାରକୁ ସାଧ୍ୟ କରନ୍ତୁ ଏ ବିଲ୍କୁ ଉଡ୍ର କରିବା ପାଇଁ। ଏହାଦ୍ୱାରା ଜନସାଧାରଣ ଯଦିଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ଆମର ଅଲଗା ଚ୍ୟାନେଲ୍ ଅଛି, ଡିଜିଟାଲ ଚ୍ୟାନେଲ୍ ଅଛି, ତାହାଦ୍ୱାରା ଜନସାଧାରଣ ସୁବିଧା ପାଉଛନ୍ତି। କିନ୍ତୁ ବ୍ୟାଙ୍କ ବନ୍ଦ କରିବୁ ଆମେ, ବ୍ୟାଙ୍କ ବନ୍ଦ ଆମ ସ୍ୱାର୍ଥ ପାଇଁ କରୁନୁ, ଏଇଟା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାଯାଉଛି। ଆଉ ଆଜିର ଇଏରେ କେତେ ବ୍ୟାଙ୍କ ସବୁ ସାମିଲ ହୋଇଛି? ପ୍ରାୟ 10 ଲକ୍ଷ ଏମ୍ପ୍ଲୟ ଏଥିରେ ସାମିଲ ଅଛନ୍ତି, ଭାରତ ସାରା 10 ଲକ୍ଷ ଏମ୍ପ୍ଲୟ ଏଥିରେ ସାମିଲ ଅଛନ୍ତି।